ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ପ୍ରି ସ୍କୁଲ ପିଲାମାନଙ୍କୁ କିପରି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇ ପାରିବା। ପ୍ରି ସ୍କୁଲ ମାନେ ଏଲ୍କେଜି, ୟୁକେଜି, ଅଙ୍ଗନବାଡ଼ି ପିଲା କି ଆମର ଶିଶୁ ମନ୍ଦିରରେ ପ୍ରାରମ୍ଭ ବୋଧ ହେଉ, ସେଇ ପିଲାମାନଙ୍କୁ କିପରି ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇ ପାରିବା, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ପ୍ଲେ ଷ୍ଟୋରରୁ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ସେ ଆପ୍ଲିକେସନ୍ ନାଁ ମୁଁ ଭିଡ଼ିଓ ଶେଷରେ କହିଦେବି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଆପ୍ଲିକେସନ୍ଟି ଡାଉନଲୋଡ଼୍ କଲା ପରେ ଏଇଟା ହେଉଛି ସେ ଆପ୍ଲିକେସନ୍ର ହୋମ୍ ପେଜ୍। ତଳକୁ ସ୍କ୍ରୋଲିଂ କଲେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ପ୍ରଥମେ ଆମେ କଲର୍ ମାଧ୍ୟମରେ କିପରି ଶିଖିବା ଦେଖିବା। କଲର୍ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ପ୍ରଥମେ ଗୋଟେ କ୍ଲିକ୍ କରିବା। ଦେଖନ୍ତୁ, ବହୁତ ବିଭିନ୍ନ ଗୁଡ଼ିଏ ଚିତ୍ର ଆସୁଛି। ଯେଉଁ ଚିତ୍ରଟା କଲର୍ ଦେବା, ତାପରେ କ୍ଲିକ୍ କରିବା। କଲର୍ ଦେଲା ପରେ ଦେଖନ୍ତୁ, ତଳେ କଲର୍ ଆସୁଛି। କଲର୍ ଉପରେ କ୍ଲିକ୍ କରିକି ଆମେ ବିଭିନ୍ନ ପ୍ରକାର କଲର୍ ଦେଇପାରିବା ଚିତ୍ରରେ। ସେହିପରି ଦେଖନ୍ତୁ, ଆମେ ନିଜେ ମଧ୍ୟ ଆଙ୍କିପାରିବା ଏଥିରେ। ରାଇଟିଂ ଉପରେ ଏବେ ଦେଖିବା। ରାଇଟିଂ ଉପରେ କ୍ଲିକ୍ କଲେ ଆମର ଯେପରି ଆମେ ହସ୍ତାକ୍ଷର ଲେଖୁଛନ୍ତି, ସେହିପରି ଆସୁଛି। କ୍ୟାପିଟାଲ ଏ କେମିତି ଆମେ ଲେଖିବା, ଦେଖନ୍ତୁ, କ୍ୟାପିଟାଲ ଲେଟର୍, ତାପରେ ସ୍ମଲ୍ ଲେଟର୍, ନମ୍ବର ମଧ୍ୟ ସେହିପରି ଆସିବ। ଏପରି ବିଭିନ୍ନ ଗୁଡ଼ିଏ ଆସିବ। ସେହିପରି ରିଡ଼ିଂ ମାଧ୍ୟମରେ ଦେଖିଲେ ଇଂଲିଶ ଷ୍ଟୋରି, ପାରାଗ୍ରାଫ, ପୋଏମ୍ ସବୁ ଅଛି। ଗ୍ରାମାର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଗ୍ରାମାର ସମସ୍ତେ ଅଛି। ନାଉନ୍, ୱାର୍ଡ଼, ଆର୍ଟିକିଲ୍ ସବୁ ଅଛି। ଭୋକାବୁଲାରୀ ଉପରେ କ୍ଲିକ୍ କଲେ ଭୋକାବୁଲାରୀ ଅଛି। ତିନିଟା ୱାର୍ଡ଼ ଅଛି, ଜଏନ୍ କରିବେ, ଠିକ୍ ଭୁଲ କହିଦେବ, କେତେ ମାର୍କ ରହିଲା ବି ଲାଷ୍ଟକୁ ଜଣେଇଦେବ। ସେହିପରି କୁଇକ୍ ମ୍ୟାଥ୍, ମ୍ୟାଥ୍ ଉପରେ ଆସିଛି। 1 ଟୁ 10 ଅଛି। ଦେଖନ୍ତୁ, ଚିତ୍ର ଅଛି, ତଳେ ନମ୍ବର ଦିଆଯାଇଛି। ଯେତେଟା ଚିତ୍ର ଅଛି, ନମ୍ବର କ୍ଲିକ୍ କଲେ ଠିକ୍ ଭୁଲ କହିଦେବ। ସେହିପରି ଘଣ୍ଟା ଉପରେ ବି ଆମେ ପାଠ ପଢ଼ିପାରିବା। ଦେଖନ୍ତୁ, ଟାଇମ୍ ଦେଇଛି ତଳେ। ସେଟଅପ୍ କରିବା। ସେଟଅପ୍ କରିକି ସବମିଟ୍ କଲେ ଠିକ୍ ଭୁଲ କହିଦେବ। ସାଇନ୍ସ ଉପରେ ବି ବିଭିନ୍ନ ଗୁଡ଼ିଏ ଅଛି। ଯାହା ବି ପଢ଼ିବା, ତା ଉପରେ କ୍ଲିକ୍ କରି ପଢ଼ିପାରିବା। ସୋସିଆଲ୍ ସାଇନ୍ସ ଅଛି। ଏଇ ଆପ୍ଲିକେସନ୍ଟି ଛୋଟ ପିଲାମାନଙ୍କୁ ବହୁତ ଦରକାର। ଏବେ ଦେଖିବା କିପରି ଆମେ ଡାଉନଲୋଡ଼୍ କରିବା। ପ୍ରଥମେ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବା। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବା P school, P space school, SCHOOL କରିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପ୍ରଥମେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟି ଆଉଛି pschool.in, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଛୋଟ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇ ପାରିବା।